ଟିବିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅସହାୟ ପରିବାରକୁ ଭେଟି ଆର୍ଥିକ ସହାୟତା ଦେଲେ ଯୁବନେତା ଅଣୁମାଧବ ପଣ୍ଡା। ଟିବିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅସହାୟ ପରିବାରକୁ ଭେଟି ଯୁବନେତା ଅଣୁମାଧବ ପଣ୍ଡା ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ନିମନ୍ତେ ସାହାଯ୍ୟ ଓ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରିଆ ଗ୍ରାମର ଭାଗିରଥିବାରୀ ବୟସ 48 ବହୁତ ଦିନ ଧରି ଟିବି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତ 5/3/2023 ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରିବାର ଅତି ଗରିବ ଅସହାୟ ହୋଇଥିବା ବେଳେ ତାଙ୍କର 2 ଝିଅ ଓ ବିଧବା ସ୍ତ୍ରୀ ବ୍ୟତୀତ ଆଉ ପରିବାରର ପ୍ରତିପୋଷଣ ପାଇଁ କେହି ନାହାନ୍ତି। ଗରିବ ପରିବାରର ହୋଇଥିବାରୁ ଶୁଦ୍ଧିକ୍ରିୟା ପାଇଁ ସିମୁଳିଆ ଖଇରିଆ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଅନିନନା ତାଙ୍କ ଘରକୁ ଯାଇ ସମବେଦନା ଜଣାଇବା ସହିତ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି। କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।